ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକରେ ଦୁର୍ବଳ ହେବାରେ ଲାଗୁଛି ବିଜେପି। ଅପରପକ୍ଷେ ସାଂଗଠନିକ ସ୍ତରରେ ନିଜକୁ ଆହୁରି ସଶକ୍ତ କରୁଛି ବିଜେଡି। ଭଦ୍ରକ ବିଜେପିରୁ ଛାମୁଆ ନେତାଏ ଦଳ ଛାଡି ବିଜେଡିରେ ସାମିଲ ହେବା ପରେ ପ୍ରତିଦିନ ଦଳ ଛାଡିବାରେ ଲାଗିଛନ୍ତି କର୍ମୀ। ଫଳରେ ପଞ୍ଚାୟତ ସ୍ତରରେ ନିଜର ରାଜନୈତିକ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଛି ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସ୍ୱଚ୍ଛ ଓ ବିକାଶ ରାଜନୀତିରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି ବିଜେପି ଦଳର ନେତା ଓ କର୍ମୀ, ଯାହା ନିର୍ବାଚନ ପୂର୍ବରୁ ବିରୋଧୀ ବିଜେପି ଦଳ ପାଇଁ ଶକ୍ତ ଝଟକା ହେବ ବୋଲି ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ ହେଉଛି ବିଜେଡି। ବିଶେଷ କରି ଭଦ୍ରକ ଜିଲ୍ଲା ବିଜେପି ସଭାପତିଙ୍କ ଏକଛତ୍ରବାଦ ଓ ମନମୁଖୀ କାର୍ଯ୍ୟ ସହ ଦୁର୍ବଳ ନେତୃତ୍ୱ ପାଇଁ ପ୍ରତିଦିନ ଦଳ ଛାଡିବାରେ ଲାଗିଛନ୍ତି କର୍ମୀ। ଅନ୍ୟପଟେ ମହାମିଶ୍ରଣ ପର୍ବରେ ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତିରେ ଲଗାତାର ଭାବରେ ବିଜେଡିରେ ସାମିଲ ହେଉଛନ୍ତି ବିଜେପି କର୍ମୀ। ତେବେ ଏହି ମହାମିଶ୍ରଣ ଧାରା ପଞ୍ଚାୟତ ନିର୍ବାଚନ ଯାଏ ଜାରି ରହିବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଯେଉଁ ବିଜେଡ଼ିର ଯେଉଁ 4 ତାରିଖରୁ ଆରମ୍ଭ ହୋଇଥିବା ମହାମିଶ୍ରଣ ପର୍ବ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଏହା 15 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ। ଏ ସମସ୍ତେ ବିଜେପି ଦଳ ତ୍ୟାଗ କରି ସମସ୍ତେ ମିଶୁଛନ୍ତି ବିଜୁ ଜନତା ଦଳରେ। ଆଜି ପାଖାପାଖି 200 ଯେଉଁ ମୁଖ୍ୟ କର୍ମୀ ଆପଣଙ୍କର ରାଉଣ୍ଡିଆ ଏବଂ ଅନ୍ନପାଳ ପଞ୍ଚାୟତରୁ ଆସି ମିଶିଛନ୍ତି। ବହୁ ଆଦିବାସୀ ଭାଇମାନେ ମଧ୍ୟ ଆସି ମିଶିଛନ୍ତି। ଭଦ୍ରକ ଥିବା ଆଦିବାସୀ ଭାଇମାନେ ବିଜୁ ଜନତା ଦଳ ସମର୍ଥନ କରିବେ ବୋଲି ସେମାନେ କହିଛନ୍ତି। ଆଜି ଯେଉଁ ବିଜେପିର ଯେଉଁ ତାଙ୍କର ପ୍ରତିଦିନ ଲୋକ ଆସି ମିଶୁଥିବାରୁ ଏଠି ବିଜେଡ଼ି ସବୁଦିନ ଷ୍ଟ୍ରଙ୍ଗ ହେବାକୁ ଯାଉଛି ଏବଂ ଆସନ୍ତାକାଲି ମଧ୍ୟ ଅଛି ମିଶ୍ରଣ ପର୍ବ। ଏହି ଟାଇମ୍ରେ ଆପଣମାନଙ୍କୁ ଆସିବା ପାଇଁ ମୁଁ ନିବେଦନ କରୁଛି। କାଳିଆ ପାଡ଼ି ଯେଉଁ ଆସିଲା ପରେ ଯେଉଁ ଲୋକମାନଙ୍କୁ ଅଣ୍ଡର ଏଷ୍ଟିମେଟ୍, ଲୋକମାନଙ୍କୁ ଯେଉଁ ପ୍ରକାର ମିଟିଂରେ ହାତ ଉଠାଇ ମାରୁଛନ୍ତି, ଯେଉଁ ପ୍ରଦୀପ ନାୟକ ରହିଛନ୍ତି ଯେ ଆମର ବିଧାନସଭା ନେତା ବିଜେପିର, ସେ କୌଣସି ଦିନ ଗାଁକୁ ଯାଆନ୍ତି ନାହିଁ, ମେଡ଼ିକାଲରେ ରୁହନ୍ତି, କମ୍ପ୍ୟୁଟରର ଅଲ୍ଟ୍ରାସାଉଣ୍ଡ କରନ୍ତି ଆଉ ହେଉଛି ତାଙ୍କର ଅପରେସନ୍ କରନ୍ତି। ସେ ସୁଖ ଦୁଃଖର ଲୋକଙ୍କର ସାଥି ନେ। ସେଥିପାଇଁ ଆମେ ହେଉଛି ଆମର MLA ଯେ ବିଧାନସଭା ନେତା ସଞ୍ଜୀବ ମଲ୍ଲିକଙ୍କର ଚିନ୍ତାଧାରା ଓ ଭଦ୍ରକ ଯେଉଁ ସ୍ମାର୍ଟ ସିଟିର ସ୍ମାର୍ଟ ନେତା ତାଙ୍କ ଆକୃଷ୍ଟ ହୋଇ ଆମେ ହେଉଛି ବିଜେପି ଛାଡ଼ି ସମସ୍ତେ ସୁସ୍ଥ ଭାବରେ ବିଜେଡ଼ିର ଯୋଗଦାନ କରୁଛନ୍ତି।